नमस्कार प्राइम ओडिसाको स्वागत कुछ मिनिटमा प्रथम नजर पकेबा हेडलाइन्स उपरे लंबडिया मारुछि कोरोना लागुनी ब्रेक 24 घंटा रे 4714 पॉजिटिव विशेषज्ञक आकलन जनवरी तृतीय सप्ताह रे शिखर छुई पारे कोरोना राजधानी रे लंबुछि कंटेनमेंट जोन तालिका सेपडे होटल रे कमिश्नरेट पुलिस रो चढौ सहित नियम पालिबाकु तागिद देशरे कोविड स्थितिर समीक्षा कले मोदी प्रधानमंत्री अध्यक्षतारे उच्चस्तरीय बैठक मुकाबला रणनीति उपरे चर्चा सेपटे देशरे 24 घंटे 1.5 लाख रु अधिक पॉजिटिव केस दलाल को कब्जा रे बंधा पड़ी राज्यर शिक्षा व्यवस्था मेधावी छात्र छात्री पढ़ुंट बलि भद्रक स्वयंशासित महाविद्यालय खोलला गुमर आडमिशन दिव्यांग छात्र छात्री नारे व्यापक जालियाती आरटीआई तथ्य खोलीदेला पीढ़ी बदाद भद्रक विधायक एंड को 420 को गिरफ्तार दावी कले लेखाश्री प्रधानमंत्री सुरक्षा प्रसंग को नहीं बदाद पंजाब मुख्यमंत्री चरणजीत सिंह चनी प्रियंका भद्रा रिपोर्ट कर चर्चार पंजाब मुख्यमंत्री चनी को टार्गेट कले संबित पात्र बीजेपी प्रश्न क्यों पदवी अच्छा प्रियंका कहीं रिपोर्ट करते चनी नरहत्याकारी सफल विमल गुटका कंपनी को सुरक्षा देउथले एकाधिक मंत्री सुशांत सिंह दिव्यशंकर मिश्रा पर विवाद रे जंगल और परिवेश मंत्री विक्रम केसरी आग्र संदेह घेरें राज्य प्रदूषण बोर्ड कहीं कंपनी को मिलता अहेतुक अनुकंपा दफा 302 न लगवा पचर किए से गडफादर निर्वाचन पूर्वर के भोटर तालिका को नहीं बीजेडी सरकार उपरे बरसला बीजेपी भोटर तालिका प्रस्तुति रे बड़ धरणर केलेंकारी अभियोग दस्तावेज रखी सरकार को काठगोड़ा को टाणला दल सेपटे का निर्वाचन कमिशन डाकी सर्वदलय बैठक एसकेएफ कब्जे ड्रग्स माफिया एसके कालू पश्चिमबंग आसला धला जहर विदेशी लिंक्र सुराग खोजुची तदंतकारी टीम राज्य में थमुनी धला जहर कारबार चाषी आखिरे लुह सुख निद्रे सरकार 500 कोटी फायदा पाई मिलर डिल अभोग आणला बीजेपी चाषी को लुटी एकाठी कर निर्वाचन पार्टी ग्राउंड खोली देला अन्नदाता दुख चिंता बढ़ला कोरोनार तृतीय लहर राज्य में जोभली संक्रमण बढ़ुची से भली आगक बढ़पर्त प्लाटो स्टेज न आसी से पर्यंत कहीपरना के कम संक्रमण राज्य में कोरोना स्थित को नहीं एपरी आकलन कर स्वास्थ्य विशेषज्ञ सेपटे यार बेग को एवं कंट्रोल नक भविष्य में एभली एक वेरिएंट आसव जहां नियंत्रण करहबनी चेतावनी देती डब्ल्यूएचओ हुहु होई माड़ी चली कोरोना राज्य में दैनिक कोरोना संक्रमण 5000 मुहां आग को आहुरी बढ़िबो केस प्लाटो स्टेज न आसीबा पर्यंत कमिबनी संक्रमण चिंता बढ़ाइलाणी कोरोनार तृतीय लहर राज्य में जोभली संक्रमण बढ़ुची से भली आग को बढ़िबो जे पर्यंत प्लाटो स्टेज न आसी से पर्यंत कहिपरिबा नाही जे केबे कमिबो संक्रमण राज्य में कोरोना स्थित को नहीं एपरी कहते स्वास्थ्य निर्देशक विजय महापात्र कटकणार निर्देश देवे सरकार तरफ आसव सरकार सब प्रकार जिनस को देखुं आगु कटक आगु समस्त अनुरोध ट्रांसमिशन केमी नहब समस्त से देखु भिड़ को जातु ना भिड़ करूँ ना मास्क पिंधु बुस्कर डोज किसी आपणकर चेंज है आपणकर गाइडलाइन किसी चेंज है बूस्टर तो नो प्रोटेक्टिव डोज जोटा कुआ होची काली ठु आरंभ होबो स्वास्थ्य विशेषज्ञ को आकलन मुंबई और दिल्ली भली शहर रे चैत मास तृतीय सप्ताह रे संक्रमण पीक छुई पारे तबे देश रे आसंता मास रो प्रथम सप्ताह किबा ता पूर्वरु पीक छुई बारो संभावना रहिची एर बेग को एबे थारु कंट्रोल न कले भविष्य रे एभलिक वेरिएंट आसीबो जाकु नियंत्रण करि हेबोनी बोली चेतावनी देछि डब्ल्यूएचओ सेभि ओमिक्रन ने मेडिकल 2% भर्ती होता समस्ते आश्वस्ति बेले एभली जदि लागि रहे तबे आगामी दिन में भित्तिभूमि भली बड़ समस्यार सम्मुखीन होब ओडिसा से भि जो होम आइसोलेशन रोचान सेमाने सिम्टोमेटिक ट्रीटमेंट रे रुहंतु
ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଇମିଡିଏଟଲି ଆମେ ପରୀକ୍ଷଣ କରିବୁ, ଯଦି ପଜିଟିଭ୍ ଅଛି ତାର ଚିକିତ୍ସା କରିବୁ, ତାହେଲେ କ'ଣ ଆମେ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଇମ୍ପୋର୍ଟାଣ୍ଟ ହେଉଛି ଆମେ ଇନଫେକ୍ଟେଡ୍ କେମିତି କଣ୍ଟ୍ରୋଲ କରିବୁ, ନିଜେ ଇନଫେକ୍ଟେଡ୍ ନ ହେବୁ। ଯଦି ଇନଫେକ୍ସନ୍ ଆସୁଛି ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିବୁ, ଚିକିତ୍ସା କରିବୁ, ତାହେଲେ ଆମେ ସମ୍ପୂର୍ଣ୍ଣ ଭଲ ହୋଇପାରିବୁ। ଦ୍ରୁତ ଗତିରେ ବଢ଼ୁଛି କରୋନା। କଟକ ଏସ୍ସିବି ମେଡିକାଲ ନର୍ସିଂ ହଷ୍ଟେଲରେ 28 ଜଣ ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣରେ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅମାନିଆଙ୍କୁ ସାବାଡ କରୁଛି ପୋଲିସ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ରାତି ଅଧରେ ଏକ ପ୍ରତିଷ୍ଠିତ ହୋଟେଲ ଉପରେ ଚଢ଼ଉ କରିଛି ପୋଲିସ। ଏଭଳି ପରିସ୍ଥିତିରେ ସୋମବାରଠାରୁ ରାଜ୍ୟରେ ଆରମ୍ଭ ହେବ ବୁଷ୍ଟର ଡୋଜ୍। ମୁଖ୍ୟତଃ ଆଗଧାଡ଼ିରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ସେହିମାନଙ୍କୁ ଏହି ଡୋଜ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଦେଶରେ କୋଭିଡ୍ ସ୍ଥିତିର ସମୀକ୍ଷା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଉଚ୍ଚସ୍ତରୀୟ ବୈଠକ। କରୋନାର ଦୁଇ ଭ୍ୟାରିଏଣ୍ଟ ଓମିକ୍ରନ୍ ଓ ଡେଲ୍ଟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ମିଟିଂରେ ଯୋଡ଼ି ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, ସେହିପରି ଗୃହ ସଚିବ, କ୍ୟାବିନେଟ୍ ସେକ୍ରେଟାରୀ ଓ ରେଲୱେ ବୋର୍ଡର ଚେୟାରମ୍ୟାନ୍ ପ୍ରମୁଖ ଆଲୋଚନାରେ ସାମିଲ ହୋଇଥିଲେ। ସେଭଳି ଦେଶରେ ଗତ 24 ଘଣ୍ଟାରେ 1.5 ଲକ୍ଷରୁ ଅଧିକ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ଗତକାଲି ଅପେକ୍ଷା ଏହା 12% ଅଧିକ ସଂକ୍ରମିତ। ସେହିପରି କୋଭିଡ୍ ଟିକାକରଣକୁ ତ୍ୱରାନ୍ୱିତ କରିବା ଓ ବୁଷ୍ଟର ଡୋଜ୍କୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁଣି ବିବାଦରେ ପଞ୍ଜାବ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ ଅଟକିବାକୁ ନେଇ ସମାଲୋଚନାର ଶିକାର ପରେ ଏବେ ତାଙ୍କ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା। ପୁରା ଘଟଣା ସମ୍ପର୍କରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଜଣାଇ ଦେଇଥିବା ବୟାନ ଦେଇଛନ୍ତି ଚରଣଜିତ ସିଂ ଚନ୍ନି, ଯାହାକୁ ନେଇ ପଞ୍ଜାବ ସିଏମ୍ଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। सच्ची श्रद्धा अते निष्ठा रखांगा। प्रियंका गांधी जी से बात हुई थी, जो भी यहां बात हुई मैं उनको बता दी थी। पंजाब मुख्यमंत्री चरणजीत सिंह चन्नी शपथ संविधान रो खाइथिले कहां पाई? देशर सुरक्षा पाई ना कांग्रेस पार्टी पाई? प्रधानमंत्री को सुरक्षा रे चरम त्रुटि नै कोन जणाइले प्रियंका कहिले कि काम होई कला। प्रियंका गांधी जी से बात हुई थी, जो भी यहां बात हुई मैं उनको बता दूं। पंजाब मुख्यमंत्री को कटाक्ष कले बीजेपी राष्ट्रीय मुखपात्र संबित पात्र। प्रश्न कले केउ संवैधानिक पोस्ट रे अछंती प्रियंका? पीएम को यहां कोई खतरा नहीं था, ना ही हुआ है, ना ही कभी होगा, और वो बिल्कुल सेफ थे। उनकी सिक्योरिटी चारों तरफ थी, कोई उनके नजदीक नहीं गया, कोई दूर से कंकर नहीं फेंका, कोई नजदीक 1 किलोमीटर तक उनके सामने नहीं आया। तो इसमें क्या है कि प्रियंका गांधी जी से बात हुई थी, जो भी यहां बात हुई मैं उनको बता दी थी। पंजाब के प्रधानमंत्री नरेंद्र मोदी को सुरक्षा रे सांघातिक त्रुटि को नहीं ये थिला पंजाब मुख्यमंत्री चरणजीत सिंह चन्नी का प्रतिक्रिया। କହୁଛନ୍ତି ସେ ଏନେଇ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଜଣାଇ ଦେଇଛନ୍ତି। ଏବେ ଚନ୍ନିଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। କହିଲେ ଆପଣ ପ୍ରିୟଙ୍କାଙ୍କୁ ନିଶ୍ଚୟ କହିଥିବେ କାମ ହୋଇଗଲା, ଆପଣ ଯାହା କହିଥିଲେ ସେଇଟା ହୋଇଗଲା। ପ୍ରଶ୍ନ ଉଠାଇଛନ୍ତି ପ୍ରିୟଙ୍କା ଭଦ୍ରା କିଏ, ସେ କେଉଁ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ତାଙ୍କୁ କାହିଁକି ଜଣାଇଲେ ଚନ୍ନି? ସାମ୍ବିଧାନିକ ପୋଷ୍ଟରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ଏତେ ବେସରମ କେମିତି ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ମଝିରୁ ଅଟକି ଯାଇଥିଲା। ଫିରୋଜପୁରରୁ ସଭାସ୍ଥଳ ଅଭିମୁଖେ ଯାଉଥିବା ବେଳେ ଫ୍ଲାଏଓଭର ଉପରେ 20 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଲା ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ କାର୍ଗେଟ୍, ଯାହାକୁ ନେଇ ଉଠିଥିଲା ବଡ଼ ପ୍ରଶ୍ନ। ପଛରେ ବଡ଼ ଷଡ଼ଯନ୍ତ୍ରର ଆସିଥିଲା ସନ୍ଦେହ। ବିଜେପି ସିଧାସଳଖ ଅଭିଯୋଗ କରିଥିଲା ସୁରକ୍ଷା ଅବହେଳା ନୁହେଁ, ଇଏ ବଡ଼ ଚକ୍ରାନ୍ତ। सीधा कांग्रेस सरकार विवाद को मैं समझती हूँ। सब तो पहला सिक्योरिटी ब्रीच पता क्यों है? डीजीपी एब्सेंट है, डायरेक्टर जनरल पुलिस एब्सेंट,
चीफ सेक्रेटरी एब्सेंट, होम सेक्रेटरी एब्सेंट, होम मिनिस्टर एब्सेंट, कलेक्टर एब्सेंट, डिस्ट्रिक्ट मैजिस्ट्रेट एब्सेंट। तो मतलब की है एबसेंट तो होने का मतलब की है? तुहाडा कोई प्लैन है? क्या प्राइम मिनिस्टर नू एम्बुश का प्लैन है? क्योंकि जो तुसी पुल दिते उन्होंने फसा दिता, एदा मतलब एम्बुश करता। पुल इज द सब तो ज़्यादा खतरनाक जगह है रुकन दी, क्योंकि पुल के नीचे तुसी एटम बम कोई भी बॉम्ब चला दे दो और थोड़ा ब्लास्ट हो जाएगा, पता नहीं भी नहीं चलेगा कि किन्ने बम्ब लगाया, और रिमोट कंट्रोल से भी बम्ब लग सकता है। तो तुसी पाकिस्तान तो ज़्यादा दूर नहीं हो, सो तुहानू उधरों भी खतरा और तुहानू अंदर भी खतरा। जिन लोगों ने प्रधानमंत्री की सुरक्षा को भंग किया, उन लोगों को प्रधानमंत्री की गाड़ी के पास तक, उस स्थल तक किसने और कैसे पहुंचाया? कि जब सुरक्षा कर्मियों ने पंजाब सरकार से उस समय संपर्क साधने की कोशिश की, तो मुख्यमंत्री के दफ्तर से किसी ने भी संवाद नहीं किया। कि लौटते वक्त प्रधानमंत्री जी ने, शायद मीडिया में कुछ लोगों ने इसको रिपोर्ट किया है, कि चन्नी जी के लिए संदेश दिया कि जिंदा लौट रहा हूं, बैर मोदी से है, लेकिन देश के प्रधानमंत्री का बाल बांका करने की इस साजिश को देश समर्थन नहीं देगा। यही घटना रे गस्त रेकर्ड सुरक्षित रखा को सुप्रीम कोर्ट निर्देश देते। से पंजाब फिरोजपुर फ्लाईओवर में पहुंची तदंत कर गृह मंत्रालय टीम। ब्यूरो रिपोर्ट, अर्गस न्यूज। पुणी बिवादरे बिजेडी नेता भद्रक एडमिशन रे फर्जी सर्टिफिकेट कारबार रो अभियोग। आरटीआई तथ्य खोलीदेला पूरा कारबार गुमर। ए प्रसंगे बिजेडी उपरे बर्षिछंती बीजेपी साधारण संपादिका लेखाश्री सामंत सिंगार। केवल जिला नुहे पूरा राज्य रे वर्तमान दलाल को कब्जा रे शिक्षा व्यवस्था। भद्रक महाविद्यालय रे भिन्न क्षमक नारे जालियाती केलेंकारी पछरे दुई बीजेडी नेता। बीजेडी राज्य जुग्म संपादक राकेश पंडा, राज्य छात्र बीजेडी संपादक भास्कर महालिंग नारे संगीन अभियोग। आरटीआई तथ्य कला फर्जी कारबार पर्दाफाश। तातिले छात्र छात्री नकली सर्टिफिकेट पछरे शासक दलर संपृक्ति अभियोग आणिले लेखाश्री सामंत सिंघार। गत चारि वर्षरे जालियाती करी एडमिशन नेइछंती 240 छात्र छात्री। प्रति पिलांकठु निया जाइछि 50,000 अधिक टंका। सबुठु बड़ कथा हेउछि एहि पूरा कारबार रे एडमिशन दायित्व रे थिबा अधिकारीको सह बीजेडी नेतांको ना भी सामना को आसुछि। ଏମାନେ ପାଠ ପଢ଼ିବା ପାଇଁ କ'ଣ ଆସିକି ଏଇଠି ଫେକ୍ ସାର୍ଟିଫିକେଟ୍ ଦେଇ କରୁଛନ୍ତି? ଯେଉଁମାନଙ୍କର ପାଠ ପଢ଼ତେ ଇଚ୍ଛା ହେବ ସେମାନେ ଯେଉଁ କଲେଜ ବି ହେଉ ସେଠି ପାଠ ପଢ଼ିବେ, କିନ୍ତୁ ଏମାନେ ସବୁ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଉ ଆମକୁ ଯେତିକି ଲାଗୁଛି ତାଙ୍କ ପଛରେ ବହୁତ ବଡ଼ ହାତ ଅଛି, ଇନଭଲ୍ଭମେଣ୍ଟ ତାଙ୍କର ଅଛି କିଛି ପାୱାରଫୁଲ୍ ଲୋକଙ୍କର। ତ ସେଇଥିପାଇଁ ଆମର କହିବା କଥା ହେଲା ୟାର ପୁରା ଜେନୁଇନ୍ ଇନକ୍ୱାରି ହେଉ, ପୁରା ଟ୍ରାନ୍ସପାରେଣ୍ଟ ଇନକ୍ୱାରି ହେଉ। ଯେଉଁମାନେ ୟା ଦ୍ୱାରା ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେ ଫ୍ରଡ୍ଷ୍ଟର୍ କ୍ରିମିନାଲ୍ ଯେଉଁମାନେ ବି ହୁଅନ୍ତୁ, ତାଙ୍କୁ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, ପୁରା ପନିଶମେଣ୍ଟ ମିଳିବା ଦରକାର। ଘଟଣାକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ସେ କହିଛନ୍ତି ଦଲାଲଙ୍କ କବ୍ଜାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ବିଜୁ ଜନତା ଦଳର ପଦ ପଦବୀରେ ଥାଇ ଫର୍ଜରୀ 420 ଠକେଇ କରିଥିବା ଅପରାଧୀ ଏବେ ବବି ଭାଇଙ୍କ ପାଖ ଲୋକ। ସେହିପରି ଲୁହା ପଥର ବହୁଥିବା ବ୍ଲାକ୍ ରୋଜ୍ କଥା ଓଡ଼ିଶାବାସୀ ଭୁଲିନଥିବା ଲେଖାଶ୍ରୀ କହିଛନ୍ତି। ବିଜୁ ଜନତା ଦଳର ଯୁବ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ପଦପଦବୀରେ ଅଛନ୍ତି, ଯେଉଁମାନେ ଯାହା ସୋସିଆଲ ମିଡ଼ିଆରୁ ଗଣମାଧ୍ୟମରୁ ଜଣାପଡ଼ୁଛି, ଯେଉଁମାନେ ବିଜୁ ଜନତା ଦଳର ସଂଗଠନ ମନ୍ତ୍ରୀ ବବି ଦାସଙ୍କର ନିକଟତମ ଅଛନ୍ତି, ସେଇମାନେ ହିଁ ପିଲାମାନଙ୍କଠୁ 10,000-20,000 ଟଙ୍କା ନେଇକିରି ମିଛ ଭିନ୍ନକ୍ଷମ ସାର୍ଟିଫିକେଟ୍ କରିକିରି ତାଙ୍କୁ ଆଡମିସନ୍ ଦିଆ କରାଇଛନ୍ତି। ଏଭଳି କଥା ଆମେ କହୁନୁ, ଏଭଳି କଥା ଗଣମାଧ୍ୟମରେ ବାହାରିଛି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଫଲ୍ ସାର୍ଟିଫିକେଟ୍ ଦେଇକି ତାଙ୍କୁ ଯୋଗ୍ୟ ସାବ୍ୟସ୍ତ କରିଛନ୍ତି। ଜାଲିଆତି କଥା ସାମ୍ନାକୁ ଆସିବା ପରେ କଲେଜରେ ଉତ୍ତେଜନା। ଯୋଗ୍ୟ ପିଲା ସଂଘର୍ଷ କରୁଛି, ଯୋଗ୍ୟତା ନଥାଇ ଆଡମିସନ୍ ପାଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଆସୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ।
ବ୍ୟକ୍ତିଗତ ଭାବେ ମୁଁ ମୋ କଥା କହୁଛି, ମୁଁ ଏ କଥା ଜାଣିନି, ଏ ବିଷୟରେ ମୋର କିଛି ନଲେଜ୍ ନାହିଁ, ତାର ବିନ୍ଦୁ ବିସର୍ଗ ମୋ ପାଖରେ ଖବର ନାହିଁ, ମୁଁ ଜାଣିନି। ତେଣୁ ମୋତେ କାହା ସାଙ୍ଗରେ ଯୋଡ଼ିବା ତାର ଏଇଟା ରାଜନୈତିକ ଅଭିସନ୍ଧି ରଖି ଯୋଡ଼ା ହେଉଛି। ମୁଁ ବ୍ୟକ୍ତିଗତ ଭାବରେ ଏଥିରେ କୌଣସି କ୍ଷେତ୍ରରେ ସଂଶ୍ଲିଷ୍ଟ ନାହିଁ, ଇଏ ପିଲାଙ୍କୁ ବି ଜାଣିନି, ସେ ସାର୍ଟିଫିକେଟ୍କୁ ବି ଦେଖିନି, ବା ତାଙ୍କ ବିଷୟରେ ସେ ବିଷୟରେ କିଛି ଆଲୋଚନା ବି ହେଇନାହିଁ କେବେ ବି। ଆପଣମାନଙ୍କ ଥ୍ରୁରେ ଅଭିଯୋଗ କରିଛନ୍ତି ଯେ ଫର୍ଜରୀ ସାର୍ଟିଫିକେଟ୍, ଫର୍ଜରୀ ସାର୍ଟିଫିକେଟ୍ ଆମ ଦୃଷ୍ଟିଗତ ହେଇଥିଲେ ମୋ ପାଖକୁ ଆଣିଥିଲେ, ମୁଁ ତାକୁ ଲେଖିଥାନ୍ତି ଉପରକୁ, ସେଠିକି ସ୍ୱପ୍ନ ଯଦି ନହେଲେ ମୁଁ ତାଙ୍କୁ ଇନକ୍ୱାରି ପାଇଁ ଲେଖିଥାନ୍ତି। ଲେଖିଲା ପରେ ତାଙ୍କର ସେ ଅନୁସାରେ ତା'ର ପଦକ୍ଷେପ ନିଆଯାଇଥାନ୍ତା, ତା'ର ଆକ୍ସନ୍ ନିଆଯାଇଥାନ୍ତା, ପିଲାଙ୍କ ଉପରେ ତାଙ୍କ ଆଡ଼ମିସନ୍ କ୍ୟାନସଲ୍ କରିଦିଆଯାଇଥାନ୍ତା। କ'ଣ କଥା ନା ଆମେ ନେକ୍ସଟ ପଦକ୍ଷେପ ମୁଁ ଭାବୁଛି, ଏବେ ଯଦି ଇନକ୍ୱାରି ପାଇଁ ଆସୁଛି ଆମେ ଯେତେ ଅଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସବୁ ଇନକ୍ୱାରି ପାଇଁ ପଠାଇଦେବୁ, ଭେରିଫିକେସନ୍ ପାଇଁ। ନାଇଁ, ସେ ଯେଉଁ କାଲି ପିଲାମାନେ କିଛି ଅଭିଯୋଗ କରିଥିଲେ ଆମର କଲେଜ ଫ୍ରଣ୍ଟରେ, ଆମର ତହସିଲଦାର ଯାଇଥିଲେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବଂ ସେ ପିଲାମାନେ ପ୍ରିନ୍ସିପାଲଙ୍କ ସାଙ୍ଗରେ ଯାଇକି ତାଙ୍କର ଦାବି ଜଣାଇଥିଲେ, ଏବଂ ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେ ଯାହା କିଛି ଆଲିଗେସନ୍ ଆସୁଛି ଏଫେକ୍ ସାର୍ଟିଫିକେଟ୍ ଉପରେ ତାକୁ ସମ୍ପୃକ୍ତ ଯେ ଇସ୍ୟୁଇଂ ଅଥରିଟି ତାଙ୍କ ପାଖକୁ ସେଇଟା ପଠାଇବେ, ଏବଂ ସେଠୁ ଭେରିଫିକେସନ୍ କରିବେ ତା'ର ଜେନୁଇନ୍ନେସ୍ ଉପରେ। ଯଦି ତା ଉପରେ ଯାହା କିଛି ଆଉଟକମ୍ ଆସିବ ସେ ଭେରିଫିକେସନ୍ର, ତାକୁ ବେସ୍ କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସମ୍ପୃକ୍ତ କର୍ତ୍ତୃପକ୍ଷ ସେଇଟା ଗ୍ରହଣ କରିବେ। ଆର୍ଟିଆଇ ତଥ୍ୟ କହୁଛି, ଆଡମିସନ୍ ନେଇଥିବା 6 ଜଣଙ୍କୁ ମେଡିକାଲ ତରଫରୁ ଦିଆଯାଇନି ଭିନ୍ନକ୍ଷମ ସାର୍ଟିଫିକେଟ୍। ଅଭିଯୋଗକାରୀଙ୍କ ଅନୁସାରେ ଏ ତ କିଛି ମାତ୍ର, ଏଭଳି ଅନେକ ଛାତ୍ରଛାତ୍ରୀ ଶାସକ ଦଳ ନେତାଙ୍କ ସାହାଯ୍ୟରେ କରିଛନ୍ତି ଜାଲିଆତି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ ବନଛରାଙ୍କ ସହ ମଳଭୂମି ରିପୋର୍ଟ, ଅର୍ଗସ ନ୍ୟୁଜ୍। ଖବର ଜାରି ରହିବ, ସାମାଜିକ ବ୍ରେକ୍ ର ସ୍ୱାଗତ। ସମ୍ବଲପୁର ଗୁଟ୍କା କାରଖାନାରେ ଅଗ୍ନିକାଣ୍ଡ ଘଟଣା, କମ୍ପାନୀ ମାଲିକଙ୍କ ସୁରକ୍ଷାରେ ଆସିଲେ ଆଉ ଜଣେ ମନ୍ତ୍ରୀ, ମନ୍ତ୍ରୀ ସୁଶାନ୍ତ ସିଂ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପରେ ଏବେ ଚର୍ଚ୍ଚାରେ ବିକ୍ରମାରୁକନା, ଯାହାକୁ ନେଇ ସନ୍ଦେହରେ 3 ବିଭାଗର ଭୂମିକା। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ଗୁଟ୍କା ମାଲିକଙ୍କ ସୁରକ୍ଷା ଅଭିଯାନରେ ଆଉ ଜଣେ ମନ୍ତ୍ରୀ ସୁଶାନ୍ତ ସିଂ, ଦିବ୍ୟଶଙ୍କରଙ୍କ ପରେ ବିକ୍ରମ ଆରୁଖ। ସମ୍ବଲପୁର ଗୁଟ୍କା କାରଖାନାରେ ସନ୍ଦେହ ଘେରରେ ପ୍ରଦୂଷଣ ବୋର୍ଡ, ଘଟଣା ଘଟିଲା 20ରେ, ତଦନ୍ତ ପାଇଁ ଗଲା January 1। ଶ୍ରମ, ଗୃହ ଓ ପରିବେଶ ବିଭାଗର ମନ୍ତ୍ରୀଙ୍କ ମିଳିଭଗତରେ ହୋଇଛି କି ଷଡ଼ଯନ୍ତ୍ର? କାହିଁକି ବନ୍ଧା ହେଉନାହାନ୍ତି ମାଲିକ, କାହିଁକି ଲାଗୁନି Section 302? December 20 ଏହି ଗୁଟ୍କା କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିଲା। ନଜର ପକାନ୍ତୁ ଅର୍ଗସ ହାତରେ ଲାଗିଥିବା ଏକ ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। January 1 ପ୍ରଦୂଷଣ ବୋର୍ଡ ଅଧିକାରୀମାନେ ଫ୍ୟାକ୍ଟ୍ରିରେ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ କାରଖାନାରେ ଲାଗିଥିବା ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁସ ହୋଇଯାଇଥିବା ଜଣାପଡ଼ିଥିଲା। କାରଖାନା ଅପରେସନ୍ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ January 6 ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଦେଇଛି। ଫ୍ୟାକ୍ଟ୍ରିରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ୟୁନିଟ୍ ଲଗାଇବା ପରେ ପୁନଃ ଯାଞ୍ଚ ଓ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଅପରେସନ୍ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁର୍ଘଟଣାର 12 ଦିନ ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀମାନେ କାହିଁକି ତୁରନ୍ତ ଯାଞ୍ଚ କଲେ ନାହିଁ? କେପି ସୁଗନ୍ଧ ମାଲିକଙ୍କୁ ଏତେଦିନ ପର୍ଯ୍ୟନ୍ତ କିଏ ସୁରକ୍ଷା ଦେଉଥିଲା? ବିଭାଗୀୟ ମନ୍ତ୍ରୀ ବିକ୍ରମ ଆରୁଖ ଉତ୍ତର ରଖିବେ କି ନା ମିଳିମିଶି ଚାପି ଦେବେ? ନବୀନ ବାବୁ କୁହନ୍ତି ଯେ ଆଇନ ତା ହାତ ବାଟରେ ଦିବ, ସେ ଶ୍ରମ ଆଇନ ଉଲ୍ଲଙ୍ଘନ କରିଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରୁ NOC ନାହିଁ, ଫାୟାର ଡିପାର୍ଟମେଣ୍ଟରୁ NOC ନାହିଁ, ଏବଂ 4 ଜଣ ଲୋକ ଅଫିସିଆଲି ମରିଛନ୍ତି। ଅନଅଫିସିଆଲି କେତେ ମରିଥିବେ ସେ କଥା ବର୍ତ୍ତମାନ ସୁଦ୍ଧା ଯଦିଓ ମୁଁ କହିପାରିବିନି ବା କେହି କହିପାରିବେନି, କିନ୍ତୁ ଲୋକ ମରିଛନ୍ତି, ଲୋକ ଆଖି ଆଗରେ ଦେଖିଛନ୍ତି, ତାହାର ପ୍ରମାଣ ନାହିଁ। ସେପଟେ କାରଖାନାରେ ଅଗ୍ନିକାଣ୍ଡକୁ ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ଗୁଟ୍କା ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ କେବଳ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇନାହିଁ, ଘଟଣା ଦିନ ଆହୁରି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଟ୍ରକ୍ରେ ଭର୍ତ୍ତି କରି ଲୁଚେଇ ଫ୍ୟାକ୍ଟ୍ରି ଭିତରୁ ବାହାର କରାଯାଇଛି। ଘଟଣାର CCTV ଫୁଟେଜ୍ ଯାଞ୍ଚ କରିବା ନେଇ ଦାବି କରିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ। 4 ଜଣ ପରିବାରଙ୍କ କ୍ଷତିପୂରଣ ମିଳିନି ବୋଲି ଯାହା ମୋ ପାଖେ ଏବେ ବି ଖବର ଅଛି। ଯଦି ଏ ପ୍ରକାର ଚାଲେ, ସମ୍ବଲପୁରରେ କେବଳ ଏ ଗୁଟ୍କା ଫ୍ୟାକ୍ଟ୍ରି ନୁହେଁ, ଯଦି ଅନେକ ଜାଗାରେ ଅନେକ ଇଟା ଫ୍ୟାକ୍ଟ୍ରି, ଅନେକ ବାଲୁ ଚୋରି ହେଉଛି, ଏ ଗୁଟ୍କା ଫ୍ୟାକ୍ଟ୍ରି ହେଉଛି, 2 ନମ୍ବରୀ କାମ ଭରିଛି, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନର ଆଶୀର୍ବାଦରେ ହିଁ ସବୁ ହେଉଛି। ଫାୟାର ସେଫ୍ଟି ନ ଜଣେଇକି ପଲ୍ୟୁସନ୍ ବୋର୍ଡ କେମିତି ଦେଲା କନ୍ସେଣ୍ଟ ଟୁ ଅପରେଟ୍, ଏଇଟା ଗୋଟେ ବିରାଟ ପ୍ରଶ୍ନବାଚକ। ଆଉ ଏ ଦୁର୍ଘଟଣା ପାଇଁ
ଏଇ ଯେଉଁ କନ୍ସେଣ୍ଟ ଟୁ ଅପରେଟ୍ ଦିଆହେଇଛି ଯେଉଁ ଅଧିକାରୀମାନେ ଏଇ ଯେଉଁ ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି ଏମାନେ ସମ୍ପୂର୍ଣ୍ଣ ରୂପରେ ଦାୟୀ। କାହିଁକି ଘଟଣା ଯଦି ଡିସେମ୍ବର 20 ତାରିଖ 2021 ମସିହାରେ ଘଟିଲା ତାହେଲେ January 1, 2022 ଦିନ 12 ଦିନ ପରେ ଏହାର ତଦନ୍ତ କେମିତି କଲେ, ମାନେ ସମୟ ସୃଷ୍ଟି କଲେ ତାକୁ ଘଟଣାକୁ ଚାପି ଦେବା ପାଇଁ, ଆଉ ତାଙ୍କର ଯେଉଁ ଅନିୟମିତତା ଥିଲା ତାକୁ ଲୁଚାଇବା ପାଇଁ। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଧା ହେଲେ ନାହିଁ କମ୍ପାନୀ ମାଲିକ? ମଧ୍ୟପ୍ରଦେଶରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ 200 କୋଟି ଟଙ୍କା ଚାନ୍ଦା ଦେଇଥିବା ଗୁଟ୍କା କାରଖାନା ମାଲିକ ଏଠି ବି ସେୟା କରିନାହାନ୍ତି ତ? ପିସି ଖାଇ ଚୁପ୍ କି ସୁଶାନ୍ତ, ଦିବ୍ୟଶଙ୍କର, ବିକ୍ରମ। ସମ୍ବଲପୁର ସୁରେନ୍ଦ୍ର ବାରିକ ଓ ମଳୟ ଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟର ତାଲିକାକୁ ନେଇ ବିଜେଡି ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳ ଅଭିଯୋଗ କରିଛି ଭୋଟର ତାଲିକା ପ୍ରସ୍ତୁତିରେ ବ୍ୟାପକ ଘୋଟାଲା ହୋଇଛି, ଆଉ ଶାସକ ଦଳକୁ ସୁହାଇବା ଭଳି କାମ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଦସ୍ତାବିଜ ରଖି ବିଜେପି ବିଜେଡି ସରକାରଙ୍କୁ କାଠଗଡ଼ାକୁ ଟାଣିଥିବା ବେଳେ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ଆସନ୍ତାକାଲି ନିର୍ବାଚନ କମିଶନ ଡାକିଛନ୍ତି ସର୍ବଦଳୀୟ ବୈଠକ। ଭୋଟର ତାଲିକାରେ ଗଫଲତି, ତାଲିକା ପ୍ରସ୍ତୁତିରେ ବ୍ୟାପକ ଘୋଟାଲା, ସଠିକ୍ ଭୋଟରଙ୍କ ନାଁ ତାଲିକାରେ ନାହିଁ, ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ଦସ୍ତାବିଜ ରଖି ଶାସକ ବିଜେଡି ସରକାରକୁ ନିଶାନା କରିଛି ବିଜେପି। ବିଜେପି ଅଭିଯୋଗ କରିଛି ଚୂଡ଼ାନ୍ତ ତାଲିକା ପ୍ରକାଶନର ତାରିଖ ପରେ ବି କାହିଁକି ପ୍ରକାଶ ପାଉନି ଡ୍ରାଫ୍ଟ ଭୋଟର ତାଲିକା। ସଂରକ୍ଷଣରେ ପରିବର୍ତ୍ତନ ହେଉଛି, ତେଣୁ ଭୋଟର ଲିଷ୍ଟରେ ମଧ୍ୟ ପରିବର୍ତ୍ତନ ହେବ ବୋଲି କହି ଜିଲ୍ଲାପାଳମାନେ ଟାଳଟୁଳ ନୀତି କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଯାଜପୁର ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ କେବେ ପ୍ରକାଶ ପାଇବ ଭୋଟର ଲିଷ୍ଟ? ଭୋଟର ଲିଷ୍ଟ ମାଗିଲେ ମଧ୍ୟ ଜିଲ୍ଲାପାଳ ଏବଂ ବିଡିଓମାନେ ଲିଷ୍ଟ ହସ୍ତାନ୍ତର କରୁନାହାନ୍ତି। ଡ୍ରାଫ୍ଟ ଭୋଟର ଲିଷ୍ଟ ପ୍ରକାଶ ପାଇବା ପରେ ଦାବି, ଆପତ୍ତି, ଅଭିଯୋଗ କରାଯାଇଥାନ୍ତା। 2021 ଡିସେମ୍ବର 14 ତାରିଖରେ ଚୂଡ଼ାନ୍ତ ଲିଷ୍ଟ ପ୍ରକାଶ କରିବାର ଶେଷ ତାରିଖ ଥିଲା, କିନ୍ତୁ ଭୋଟର ଲିଷ୍ଟ ପ୍ରକାଶ ପାଇଲା ନାହିଁ ଏବଂ ଆପତ୍ତି ଅଭିଯୋଗର ବି ସୁଯୋଗ ମିଳିଲା ନାହିଁ ବୋଲି ବିଜେପି କହିଛି। ଜିଲ୍ଲାପାଳମାନେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରି ରାଜ୍ୟ ନିର୍ବାଚନ କମିଶନକୁ ଗୋଟିଏ କପି ଏବଂ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କୁ 2 ଲେଖାଏଁ କପି ପଠାଇବାର ନିୟମ ରହିଛି। ହେଲେ ଭୋଟର ତାଲିକା ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଆସିନି ବୋଲି ଡିପିଓମାନେ ଉତ୍ତର ରଖୁଛନ୍ତି। ଭଦ୍ରକ ଜିଲ୍ଲା ଡିପିଓଙ୍କ କଲ୍ ରେକର୍ଡ ଶୁଣାଇ ଭୋଟର ଲିଷ୍ଟ ପ୍ରକାଶନରେ ହେଉଥିବା ଚଞ୍ଚକତାର ପୋଲ୍ ଖୋଲିଛି ବିଜେପି। ତେଣୁ ବର୍ତ୍ତମାନ ପ୍ରଶ୍ନ, ଭୋଟର ତାଲିକା ପ୍ରକାଶ ନ ହୋଇ କେମିତି ନିର୍ବାଚନ କରାଯିବ? ଏଥର ଭୋଟ ଗଣତି ଗୋଟିଏ ସ୍ଥାନରେ ହେବ, ଯଦି ଏପରି ହେବ ତେବେ ଗୋଟିଏ ଭୋଟ ଗଣତି କେନ୍ଦ୍ରରେ 700 ଲୋକ ବସିବେ, ତେଣୁ କୋଭିଡ ସମୟରେ ଏତେ ଲୋକଙ୍କୁ ବସିବା ପାଇଁ ରାଜ୍ୟ ସରକାର କେଉଁଠି ବ୍ୟବସ୍ଥା କରିବେ ବୋଲି ପ୍ରଶ୍ନ କରିଛି ବିଜେପି। ତେଣୁ ଭୋଟ ଗଣତିରେ ମଧ୍ୟ ସ୍ୱଚ୍ଛତା ରହିବ ନାହିଁ, ତେଣୁ ରାଜ୍ୟ ନିର୍ବାଚନ କମିଶନ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଭୋଟର ଲିଷ୍ଟର ସ୍ୱଚ୍ଛତା ଉପରେ ଯେଉଁ ପ୍ରଶ୍ନବାଚୀ ହେଇଛି ତାକୁ ଆଉଥରେ କିଭଳି ଭାବରେ ସମସ୍ତଙ୍କୁ ଭୋଟର ଲିଷ୍ଟ ମିଳିପାରିବ, ଦାବି ଆପତ୍ତି ହେଇପାରିବ, ତା ପାଇଁ ସମୟ ନିର୍ଦ୍ଧାରଣ କରନ୍ତୁ। କ'ଣ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଭୋଟର ଲିଷ୍ଟ ଆପଣ ନୋଟିଫିକେସନ ପରେ ଦେବେ, ଯାହା ତାଙ୍କର ଭଦ୍ରକର ଡିପିଓ କହୁଛନ୍ତି, ତେଣୁ ୟାକୁ ମଧ୍ୟ ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଅନ୍ୟପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ରାଜ୍ୟ ନିର୍ବାଚନ କମିଶନ ଡାକିଛନ୍ତି ସର୍ବଦଳୀୟ ବୈଠକ। କୋଭିଡ ସଂକ୍ରମଣର ଭୟବତା ଭିତରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ସହ ବିଚାର ବିମର୍ଶ କରିବେ ନିର୍ବାଚନ କମିଶନର, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଅଲ୍ ପଲିଟିକାଲ ପାର୍ଟି ସେମାନଙ୍କର ପରାମର୍ଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଶାସନ ପ୍ରଶାସନ ମୁଖ୍ୟ ଶାସନ ସଚିବ ଏମାନଙ୍କ ପରାମର୍ଶ, ମୁଖ୍ୟ ନିର୍ବାଚନ କମିଶନ ଦିଲ୍ଲୀର ତାଙ୍କ ସହିତ ପରାମର୍ଶ କ୍ରମେ ନିଶ୍ଚିତ କୃତି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କଲା ଭଳି ଯେ ପଦକ୍ଷେପ ହେବା କଥା ଆମେ ଆଶା କରୁଛୁ ନିଶ୍ଚିତ ସେ କ୍ଷେତ୍ରରେ ଗୋଟେ ପଦକ୍ଷେପ ସେ ନେଇପାରିବେ। କଂଗ୍ରେସ ପ୍ରସ୍ତାବ ଦେବ ଭୋଟ ହେଇଯିବା ଦରକାର ଶାନ୍ତିପୂର୍ଣ୍ଣ ଭାବେ, ଗୋଟିଏ ଯିଏ ପ୍ରଚାର କରିବାକୁ ଯିବ ସରପଞ୍ଚ ଯୋଡ଼ିଏ ଲୋକ ନେଇଯିବ, ରାଲି ହେଇପାରିବନି, ବେଶୀ ମିଟିଂ ବଡ଼ ମିଟିଂ ହେଇପାରିବନି। ରାଜ୍ୟରେ ତୃତୀୟ ଥର ପାଇଁ କରୋନା କାୟା ବିସ୍ତାର କରୁଥିବା ବେଳେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲାଣି ବିଗୁଲ, ତେଣୁ କୋଭିଡ କଟକଣା ଭିତରେ ନିର୍ଭୁଲ ଭୋଟର ତାଲିକା ପ୍ରକାଶ କରିବାଠାରୁ ଆରମ୍ଭ କରି ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା କରିବା ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ପ୍ରଶାନ୍ତଙ୍କ ସହିତ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଖୋଲିବ ଧଳା ଜହରର କଳା କାରବାର ପଛର ରାଜ, ଏସ୍ଟିଏଫ୍ ପଞ୍ଝାରେ ଡ୍ରଗ୍ ଡିଲର ଏସ୍କେ ଲାଲୁ। 2 ଦିନ ଧରି ପଶ୍ଚିମବଙ୍ଗରେ ରେଡ୍ କରିବା ପରେ ଲାଲୁକୁ ଗିରଫ କରିଛି ଏସ୍ଟିଏଫ୍। ସ୍ଥାନୀୟ କୋର୍ଟରେ ହାଜର କରିବା ପରେ 5 ଦିନିଆ ଟ୍ରାନ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ଏସ୍ଟିଏଫ୍। ଏସ୍ଟିଏଫ୍ ହାତରେ ଅନ୍ତଃରାଜ୍ୟ ଡ୍ରଗ୍ ମାଫିଆ, ପଶ୍ଚିମବଙ୍ଗରୁ ଗିରଫ ହେଲା ଏସ୍କେ ଲାଲୁ। 5 ଦିନିଆ ରିମାଣ୍ଡରେ ଓଡ଼ିଶା ଆଣି ମାରାଥନ୍ ଜେରା, ପଶ୍ଚିମବଙ୍ଗ ପୋଲିସ ସହାୟତାରେ
एसटीएफ को बड़ सफलता। ब्राउन सुगार हब्रु गिरफ हेला अंतराज्य माफिया। ओडिशा को आसुथबा ब्राउन सुगार रो पीछा करी पश्चिमबंग पल्सीपर थाना रो बर्नाल दहारे पहुंचीथिला एसटीएफ। दुई दिन रो लगातार चढ़ाव परे पुलिस हाथ में लगीला ड्रग माफिया एसके लालू। पूर्वर अक्टोबर 20 रे 1 केजी 43 ग्राम ब्राउन सुगार जबत घटन गिरफ होता मुर्शिदाबाद सफिकुल एसके। मिलिथिबा सूचना अनुसार सफिकुल को जेरा बेले बर्नाल दहारे चढ़ाव करथिला एसटीएफ। पश्चिमबंग रु ब्राउन सुगर माफिया एसके लालू को गिरफ परे एबे ओडिशा आनी अधिक पचराउचरा करूची क्राइम ब्रांच एसटीएफ। ओडिशा को क्यों क्यों रूट रु ब्राउन सुगर आसुथला एवं ओडिशा रे ब्राउन सुगर रो मुख्य डीलर किए किए एने अधिक पचराउचरा करूची एसटीएफ। एहारी भितरे पश्चिमबंग रु ओडिशा को आसुथबा ब्राउन सुगर रो अधिकांश रूट बंद हो जिबा परे एबे ब्राउन सुगर कारबार रो मुख्य बाहक साजिचंती बंगाली मिस्त्री। आलू बस्ता और माछ ट्रक परे एबे पश्चिमबंग रु ओडिशा आसुथबा ब्राउन सुगर रो मुख्य बाहक साजिचंती पश्चिमबंग रो राजमिस्त्री। किछि दिन तले भोगराई चंदनेश्वर अंचल रो मैनुद्दीन शेख नामक जणे राजमिस्त्री को गिरफ करथिला अबकारी विभाग। मैनुद्दीन मुर्शिदाबाद रो लाला गोलारु 550 ग्राम रो ब्राउन सुगर आनी ओडिशा रे सप्लाई करूथबा जणा पडिथिला। जो मिस्त्री माने एथि आसी काम करचोनी बा ताको संगे जो लेबर माने आसी काम करचोनी तार तो प्रशासन बा पुलिस पाखरे कोनोसी हिसाब ही नाही। आज्ञा केही जानि नाथि जे कोउठो आस्थे कोन करचोनी कोन काम होउची केही जान नाही ता विषय। आज्ञा किंतु समान आस्थे काम करचोनी आज ड्रग्स कोन समान आउरी बहुत धंधा रे आथिबे। आज्ञा मित्र तो मुर्शिदाबाद रो आस्थे लोक माने बदनाम। केवल पश्चिम बंग नुहे बांग्लादेश अपरेट होड़ा जहर कारबार। एक कारबार पछरे बड़ बड़ माफिया रही विदेशी लिंक पर्दाफाश कर पारी एसटीएफ। जलेश्वर गोपबंधु साहू और भुवनेश्वर कैमरा पर्सन सुमंत रोशन रथ रिपोर्ट अर्गस न्यूज। सबैछि बुलेटिन को रखिबा नमस्कार।